ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ, ଏମ୍ସ ଇନଫ୍ରାବାସ୍ତୁ ଭୁବନେଶ୍ୱରରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମୋର ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, ଦୀପକ ରାଉତ। ସେ ଲେଖିଛନ୍ତି, "ଜ୍ୟୋତିଷ ମହାଶୟ ନମସ୍କାର।" ଆପଣଙ୍କୁ ମଧ୍ୟ ମୋର ପ୍ରତି ନମସ୍କାର। ଆଜ୍ଞା, ଆପଣ ଅନେକ ସମୟରେ କହୁଛନ୍ତି ଯେ ସାଉଥ୍ ୱେଷ୍ଟ ବା ନୈଋତ୍ୟ ଦିଗକୁ ପ୍ରାଧାନ୍ୟ ଦେବା କଥା। ନୈଋତ୍ୟ ଦିଗର ଯଦି ବାସ୍ତୁ ତ୍ରୁଟି ନଥାଏ, ତାହେଲେ ଆମେ ସବୁ ସମସ୍ୟାର ସମାଧାନଟା କରିପାରିବା। ଆପଣ କାହିଁକି ନୈଋତ୍ୟ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି? ଅନ୍ୟ ବାସ୍ତୁବିତ୍ ମାନେ ପୂର୍ବ ଦିଗକୁ, ଅଗ୍ନି ଦିଗକୁ ତଥା ଐଶାନ୍ୟ ଦିଗକୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆପଣ ଏଭଳିଆ ନୈଋତ୍ୟ ଦିଗକୁ ପ୍ରାଧାନ୍ୟ ଦେବାର କାରଣ କ'ଣ? ଆମେ କେଉଁ ହିସାବରେ ଆପଣଙ୍କର ଏଇ କଥାକୁ ବିଶ୍ୱାସ କରିବୁ? ଠିକ୍ ଅଛି, ବହୁତ ଧନ୍ୟବାଦ ଦୀପକ ବାବୁ ଆପଣଙ୍କର ପ୍ରଶ୍ନ ପାଇଁ। ଆପଣ ଠିକ୍ କଥା ପଚାରିଛନ୍ତି, ଉଚିତ ପ୍ରଶ୍ନ। ଦେଖନ୍ତୁ, ଏଇ ସାଉଥ୍ ୱେଷ୍ଟ ବା ନୈଋତ୍ୟ ଦିଗକୁ ଆମେ ଯେଉଁ ପ୍ରାଧାନ୍ୟ ଦେଉଛୁ, ଏହାର ଏକ ବୈଜ୍ଞାନିକ ମହତ୍ତ୍ୱ ଅଛି। ଦେଖନ୍ତୁ, ଆମ ବିଶ୍ୱ ସୌରଜଗତରେ ପଶ୍ଚିମରୁ ପୂର୍ବକୁ ନିଜ ଅକ୍ଷପଥରେ ସିଏ ବୁଲୁଛି ଏବଂ 23.5 ଡିଗ୍ରୀ ସିଏ ନର୍ଥ ଇଷ୍ଟକୁ ବା ଐଶାନ୍ୟ ଦିଗକୁ ଢଳିକି ରହୁଛି। ତେଣୁ ଯେତେବେଳେ ଐଶାନ୍ୟ ଦିଗକୁ ଢଳିକି ରହୁଛି, ତେଣୁ ଐଶାନ୍ୟ ଦିଗ ଡାଉନ୍ ରହୁଛି, ସ୍ଲୋପ୍ ହେଇକି ରହୁଛି ଆଉ ସାଉଥ୍ ୱେଷ୍ଟ ବା ନୈଋତ୍ୟ ଦିଗ ଉଚ୍ଚ ହେଇକି ରହୁଛି। ତେଣୁ ଯେତେବେଳେ ସାଉଥ୍ ୱେଷ୍ଟ ବା ନୈଋତ୍ୟ ଦିଗ ଉଚ୍ଚ ହେଇକି ରହୁଛି, ତେଣୁ ପୃଥିବୀର ସବୁବେଳେ ଉଚ୍ଚ ସ୍ଥାନ ହେଉଛି ସାଉଥ୍ ୱେଷ୍ଟ। ତେଣୁ ଏଇ ଯେଉଁ ମହାଜାଗତିକ ଶକ୍ତିର ଅନୁପାତରେ ଆମେ କୌଣସି ସ୍ଥାନ ହେଉ, ଘର ହେଉ କିମ୍ବା ଜିଲ୍ଲା, ରାଜ୍ୟ, ରାଷ୍ଟ୍ର, ଯେକୌଣସି ଜାଗା ହେଉ, ସାଉଥ୍ ୱେଷ୍ଟ ସବୁବେଳେ ଉଚ୍ଚ ରହିବା ଆବଶ୍ୟକ ପଡ଼ୁଛି। ନଚେତ୍ ମହାଜାଗତିକ ଶକ୍ତିର ବିରୋଧରେ ଆମେ ଯିବୁ, ଯାହା ପାଇଁ ଆମର ପ୍ରକୃତରେ ଉର୍ଜା ଶକ୍ତି ଠିକ୍ ପାଇବା ନାହିଁ। ଆପଣଙ୍କର ସୋଲାର ଏନର୍ଜି ବା ପୃଥ୍ୱୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ କିମ୍ବା ଜଳ ତତ୍ତ୍ୱ ଏବଂ ଆପଣଙ୍କର gravitational force of earth energy ଏବଂ ଏୟାର ଏନର୍ଜି, ଏସବୁ ସାଉଥ୍ ୱେଷ୍ଟରେ ଏନର୍ଜି ବେଶୀ ଥାଏ। କେବଳ ନର୍ଥ ଇଷ୍ଟରେ ଜଳ ଶକ୍ତି ଥିବା ପାଇଁ ଯେତେବେଳେ ସୂର୍ଯ୍ୟ କିରଣ ଜଳ ସହିତ ମିଶି ଯେଉଁ ଭିଟାମିନ୍ ସି କ୍ରିଏଟ୍ କରନ୍ତି ଏବଂ ତା ଦ୍ୱାରା ଆମକୁ ବଡ଼ ଉର୍ଜା ମିଳେ, କିନ୍ତୁ କଣ୍ଟ୍ରୋଲିଂ କ୍ଷମତା ବା ସାଉଥ୍ ୱେଷ୍ଟ ନୈଋତ୍ୟ ଦିଗ ସେ ସମସ୍ତଙ୍କୁ ବୁଲଉଛି। ତେଣୁ ଘରର ମାଲିକ ଯଦି ସାଉଥ୍ ୱେଷ୍ଟରେ ଯଦି ବାସ୍ତୁ ତ୍ରୁଟି ହେଲା, ତାହେଲେ ସମସ୍ତ ପ୍ରକାର ସମସ୍ୟା ବା ଯେତିକି ଅସୁବିଧା ଆସୁଛି ବା ବିରୋଧାତ୍ମକ ଶକ୍ତି ଆସୁଛି, ତାକୁ ସିଏ ନିୟନ୍ତ୍ରଣ କରିପାରିବନି। ଯଦି ସାଉଥ୍ ୱେଷ୍ଟ ଠିକ୍ ଥାଏ, ତାହେଲେ ଏ ସମସ୍ତ ଜିନିଷ ଆପଣଙ୍କର ନିୟନ୍ତ୍ରଣ ହେଇକି ରହିବ। ତେଣୁ ଏଇଭଳିଆ ବୈଜ୍ଞାନିକ ମତ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଏବଂ ଅଙ୍ଗେ ନିଭାନ୍ତୁ। ତାପରେ ଆପଣମାନେ ଉପଲବ୍ଧି କରିପାରିବେ ଯେ ପ୍ରକୃତରେ ସାଉଥ୍ ୱେଷ୍ଟର ମହତ୍ତ୍ୱ କେତେ। ଆଜି ପାଇଁ ଏତିକି। ପୁଣି ଆମେ ଅନ୍ୟ ଏପିସୋଡ଼ରେ ଆପଣଙ୍କୁ ସାକ୍ଷାତ କରିବା। ନମସ୍କାର।